नंद कुबेर मणिग्रीव किए द्वापर युग सह एमानंकर जोगसूत्र कौन गच्छ सह संपर्क कौन केऊं गच्छरे विराजी छंती 33 कोटि देवादेवी समीवृक्ष काहीकि पूजनीय कदम्ब गच्छ बिना काहीकि अधूरा राधाकृष्णक रासलीला आउ चंदका जंगलर से विरल गच्छ जहार उत्पत्ति नहीं बस विदेशी वैज्ञानिक हाथ टेकी देछंती ना करा उद्भिद विज्ञानी जनश्रुति से गच्छ देवता जो बाहरी पड़ा विश्वास अविश्वास अंधविश्वास टीम दर्शक बंधु ये जो ग्रीनरी आप देखुंत जो गच्छ देखुं ये गच्छर आम जीवन सहित बहुत बड़ा संपर्क रही आम सुस्थ जीवन सहित ये गच्छर जी संपर्क रही आमर आध्यात्मिक जीवन सहित से संपर्क रही आज एपिसोड रे आमे गच्छ को नहीं कथा एमिती एमिती गोटे गोटे स्थान को आम आपन को लेकिन जीव आज जो स्थान गच्छर मध्य अनेक महात्म्य रही से गच्छ सहित विश्वास अविश्वास जोड़ी हो रही आसतु जीवा आज सेमती किसी जगह को ओडिशा एमती एक पुण्यमाटी जहाँ छत्रे पुराण रही इतिहास रही कथा कहानी किंवदंती रही लोककथा जनश्रुति रही आमती एक जनश्रुतिर रहस्य जानापी आमको भुवनेश्वर उपकंठ चंदका जावाक पड़ा भुवनेश्वर चंदका छक बेसी दूर नुहे पहुंचा को बेसी समय मध्य लगन आज अध्याय जितेबाला गच्छवृक्ष को नहीं विश्वास गच्छ देवता सेतेबेले पूरा टीम भितर उत्साह थिला उन्मादना थिला ऐकांतिक आग्रह मध्य थिला आउ शेषे आमे सेठी पहुंचीथिलु जहाँ चंदका अंचल आसुथिबा एक गाँ थिला जहार ना सिमिलीपाटणा गच्छ देवता एक आश्रम भितर ही आश्रम मुख्य फाटक खोली भितर पशु पशु बाम पटे ही से गच्छ बिना गौर चंद्रिकार आमको गच्छ पाखे पहुंच पार्ला आम बर्तमान से पहुंची सारी छु जो गच्छ को नहीं अनेक विश्वास रही गच्छ तो अजणा जो से ना दि जाए अजणेश्वर अनेक महात्म्य रही से गच्छ को नहीं अनेक विश्वास कथा रही हुए तो आप सब कथा को अंधविश्वास भाईपारती कि स्थानीय लोक मैंने विश्वास करुं ये विश्वास बर्ष बर्ष धरी ये चली आसुच्छे आसतु प्रथम से जा आपण से गच्छ अजणेश्वर अजणा गच्छ हो अजणा सहित धीरे धीरे ईश्वर जोड़ी हो जाए आ गच्छ विश्वास अनुसार ईश्वर हो जा यार ना अजणेश्वर जेमिति जेउठी बारण सेइठी कारण जेउठी अंधार सेइठी आग्रह आउ गच्छर ना जेतेबेले अजणा अर्थात एई गच्छ केउ वर्गर केउ जातिर केउ प्रजातिर ताहा जेतेबेले अजणा तेणु जनजीवन रे गच्छर महात्म्य स्वाभाविक भावे चमत्कार ही लागुछि ये गच्छ को देखिए आपण चमत्कार लगे टी स्वतंत्र लगे गच्छ जहाँ शुणिल आम ये गच्छर पत्र के पत्र झड़ा हुए ना गच्छर पत्र जितेबले आप बर्षक बार मस 365 दिन जितेबले आप देखु एमती ही पूरा पत्र भर्ती हो आप देखा पाए एमती नर्माली पत्र गुड़िक झड़ी पड़ी सुखीगला कि जो ऋतु पत्र झड़ा सब गच्छिक दिए पूरा गच्छ लंडा हो जाए ये गच्छर सेमती ना ये गच्छर सब बड़े पत्र सेमती थाए से तो यह स्वतंत्र कहुची एवं सबुठ बड़ कथा हूँ जितेबाला उद्भिद विज्ञानी मैंने आसी गच्छ विषय परीक्षा निरीक्षा करमी किसी सूचना से मस्तगत है ना से स्पष्ट भाव किसी कहीपारे ना ये गच्छ प्रकृत लता गुल्म ना प्रकृत बड़ गच्छ सेमती ना कारण आप डागुड़ी देखिए शाखा गुड़िक देखिए गोटे अलग टाइप्र रही
ଏମିତିରେ ଭାରତରେ ମୋଟାମୋଟି ପ୍ରାୟ 3518 କୋଟି ଗଛ ରହିଛି, ଅର୍ଥାତ୍ ପ୍ରତି ସ୍କୋୟାର କିଲୋମିଟରରେ 11109ଟି ଗଛ। କିନ୍ତୁ ଚନ୍ଦକା ଜଙ୍ଗଲ ଭିତରେ ଆସୁଥିବା ଏ ଗଛ ଏଥିପାଇଁ ବିରଳ, ଏଥିପାଇଁ ଚମକପ୍ରଦ, କାରଣ ଏ ଗଛର ନାଁ ଏବଂ ଏହା କେଉଁ ପ୍ରଜାତିର ତାହାର ସ୍ପଷ୍ଟ ଚିତ୍ର ଦେବାରେ ସଫଳ ହୋଇପାରିନାହାନ୍ତି ଦେଶୀୟ ବୈଜ୍ଞାନିକ କି ବିଦେଶୀ ବୈଜ୍ଞାନିକ। ବଟାନିକାଲ ଟର୍ମରେ କହିଛନ୍ତି ସତ, କିନ୍ତୁ ତାହା ସର୍ବସାଧାରଣରେ ଗ୍ରହଣଯୋଗ୍ୟ ହୋଇପାରିନି। ଏଇ ଯେଉଁ ଅଜାଣସ୍ୱର ଗଛ, ଏଇ ଯେଉଁ ଅଜାଣ ଗଛ, ଏଇ ଗଛର ନାଁ ନହେଁ ନାହିଁ ଏବଂ ଅଞ୍ଚଳ ରେୟାର ଗଛ। ଏ ଜଙ୍ଗଲ ଭିତରେ ଆମର ଏଠି ଜଙ୍ଗଲ, କିନ୍ତୁ ଜଙ୍ଗଲରେ ଲୋକ ସାଧାରଣ ଭାବରେ ଜାଣିନାହାନ୍ତି ଯେ ଏ ଜାଗାରେ ଏ ଗଛର ନାଁ କ'ଣ। ମଝିରେ ଉତ୍କଳ କୃଷି ବିଶ୍ୱବିଦ୍ୟାଳୟର କିଛି ବିଜ୍ଞାନୀ ଆସିଥିଲେ, କୃଷି ବିଜ୍ଞାନୀ, ସେମାନେ ମଧ୍ୟ ସେତେବେଳେ ଯେଉଁ ନାଁ କହିଲେ, ବଟାନିକାଲ ନାଁ ସେଇଟା ଥିଲା, ମୁଁ କହିପାରିବିନି ଜାଣିନି, କିନ୍ତୁ ସେ ନାଁ ସାଧାରଣ ଭାବରେ ଗ୍ରହଣ ହେଲାଣି। ଇଂଲିଶ ନାଁ ଅବଶ୍ୟ ଥିଲା, ତାର ଓଡ଼ିଆ ନାଁ କେହି ମଧ୍ୟ ସେମିତି କିଛି ଜଣାପଡ଼େନି। ସେଇଠି ଗୋଟିଏ ଗଛ ଥିଲା, ତା ପରବର୍ତ୍ତୀ ସମୟରେ ଆମେ ଯେଉଁ ଗଛ ପଛରେ ଅଛି ସେ ଗଛ ପରବର୍ତ୍ତୀ ସମୟରେ ହେଲା। ଏଇ ଯୋଡ଼ିଏ ଗଛ ଜଙ୍ଗଲ ଭିତରେ ମାତ୍ର ଆପଣ ପାଇବେ, ଚନ୍ଦକା ଜଙ୍ଗଲ ଭିତରେ ଅନେକ ଲୋକ ଆସନ୍ତି, କେହି ସେମିତି ପାଆନ୍ତିନି। ତାପରେ ଗୋଟେ ଆସ୍ଥା ମଧ୍ୟ ସୃଷ୍ଟି ହେଲା ଏଥିରେ, ସେଇଠୁ ଲୋକଙ୍କର ବିଶ୍ୱାସ ଅଧିକା ଦୃଢ଼ୀଭୂତ ହେଲା। ଅନେକ ଲୋକ କହନ୍ତି ଏଇ ଯେଉଁ ଗଛର ପତ୍ରକୁ ଖାଇଲେ ମାନସିକ ହୁଏ, ମାନସିକ ପୂରଣ ହୁଏ। ବିଶ୍ୱ ସୃଷ୍ଟିର ପ୍ରାରମ୍ଭରୁ ଦୁନିଆରେ ଗଛବୃକ୍ଷ ଲତାଗୁଳ୍ମ ରହିଆସିଛି, ଆଉ ହିନ୍ଦୁ ଶାସ୍ତ୍ର କଥା ଯଦି କହିବା ତେବେ ଜୀବନରେ ଏକ ଅସ୍ୱସ୍ଥ, ଏକ ନିମ୍ବ, 10 ତେନ୍ତୁଳି, 3 ଗୈଥ, 3 ଅଁଳା ଏବଂ 5 ଆମ୍ବ ଗଛ ଲଗାଇଲେ ଯେଉଁ ନର୍କ କଥା କୁହାଯାଇଛି ସେ ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳେ। ତେଣୁ ଗଛ ସହ ଜୀବନର, ଗଛ ସହ ପାପପୁଣ୍ୟର ସମ୍ପର୍କ ଥିବାରୁ ଏ ବିରଳ ଗଛ 1976 ମସିହାରୁ ପୂଜା ପାଇ ଆସୁଛି। ଗଛ ଉପରେ ଲୋକଙ୍କ ଅଗାଧ ବିଶ୍ୱାସ ରହିଛି। ଏଠି ଶହ ଶହ ହଜାର ହଜାର ଲୋକ ଆସିକି ଯଜ୍ଞ ବେଳେ ଆସିକି ଗଦା ହୁଅନ୍ତି, ଆଉ ଗଛ କହିଲେ ଆମ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ଅଜଣା ଗଛ, ଅଜଣା ଗଛ କହିଲେ ଅଜଣେଶ୍ୱର ଗଛକୁ ବୁଝାଏ, ଆଉ ସେ ଗଛକୁ ଆମର ସମସ୍ତେ ଏଠି ଆସି ଦେଖିଛନ୍ତି। ବୋଟାନିକାଲରୁ ଆସିକି ରିସର୍ଚ୍ଚ କରିଛନ୍ତି, ଆମର ୱେଟ୍ରୁ ଆସିକି ରିସର୍ଚ୍ଚ କରିଛନ୍ତି, ରୁଷିଆର ବୈଜ୍ଞାନିକ ଆସିକି ରିସର୍ଚ୍ଚ କରିଛନ୍ତି, ବହୁତ ଡିଏଫ୍ ରେଞ୍ଜର ଫରେଷ୍ଟର ସେମାନେ ମଧ୍ୟ ଆସି ଗଛର ଡାଳ ନେଇକି ଦେଖୁଛନ୍ତି, ଏଇଟା କେଉଁ ଗଛ ବୋଲି ଜାଣିପାରୁନାହାନ୍ତି। ତେଣୁକରି ଠାକୁରଙ୍କ ଆଶୀର୍ବାଦରୁ ଆଉ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଅଜଣା ଠାକୁରଙ୍କର ଜାଗାରେ ଆମେ ମାନସିକ କଲେ ପିଲାପିଲି ମଧ୍ୟ ଲୋକଙ୍କର ହୁଏ, ତେଣୁକରି ସେଇଟା ବଡ଼ ବିଶ୍ୱାସ ଏ ଜାଗାର। ଅଜାଣା ସ୍ୱରଙ୍କ କଥା ତ ମୁଁ କିଛି କହିପାରିବିନି, ତ ଅଜାଣ କଥା ଯାଇକି ଯାହା ଜାଣିଛି ଲୋକଙ୍କର, ଯାହା ପ୍ରକୃତ ନିଷ୍ଠା ଆଉ ଶ୍ରଦ୍ଧା ଭକ୍ତିରେ ଯିଏ ଯାହା ଚାହିଁଛି ମାନସିକ କରିକି, ସେ ତାହା ନିଶ୍ଚିନ୍ତ ପାଇଛି। ମନଙ୍କର କାହାର ସନ୍ତାନ ସନ୍ତତି ହେଉନି, ସିଏ ବି ଠାକୁରଙ୍କୁ ବିଶ୍ୱାସ କରିକି ମାନସିକ କରିକି ତା'ର ବି ପାଇପାରୁଛି। ଆଉ ଯାହାର ଯାହା ହଜିଯାଏ ଯଦି ଦୃଢ଼ତାର ସହିତ ସେ ଖୋଜେ, ତା'ର ନିଶ୍ଚିନ୍ତ ସେ ପାଏ, ଏଇଟା ମୋର ପୁରା ବିଶ୍ୱାସ। ଗଛ ନଥିଲେ ମଣିଷ ଯେ ନଥାନ୍ତା, ଏ ତ ଅଖଣ୍ଡ ଅକାଟ୍ୟ ଧ୍ରୁବ ସତ୍ୟ। ମନେ ପକାନ୍ତୁ କରୋନା କାଳ କଥା, ଯେତେବେଳେ ଅମ୍ଳଜାନ ପାଇଁ ବିଶ୍ୱର ମଣିଷ ଡହଳ ବିକଳ ହେଉଥିଲା, ସେତେବେଳେ ବୈଜ୍ଞାନିକମାନଙ୍କର ଏହା ପରାମର୍ଶ ଥିଲା ଯେ ଯେତେ ପାରୁଛ ବର, ଅସ୍ୱସ୍ଥ, ନିମ, ଅଶୋକ, ଜାମୁ ଗଛ ଲଗାଅ, କାରଣ ଏଇ ଗଛ ହିଁ ବେଶୀ ଅମ୍ଳଜାନ ସୃଷ୍ଟି କରେ, କାର୍ବନ୍ ଡାଇଅକ୍ସାଇଡ଼କୁ କମ୍ କରି ଶୁଦ୍ଧ ଅମ୍ଳଜାନ ଦିଏ। ସେଥିପାଇଁ ତ ଗଛକୁ ଦେବତା କୁହାଯାଇଛି, ଆଉ ଏ ବିରଳ ଗଛ ହିଁ ଗଛ ଦେବତା। ବିଶ୍ୱାସ ବି ଏଇଆ, ଏଇ ଗଛର ପତ୍ର ଖାଇ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ଆମେ ଏଠି ଅଲୌକିକ ଶକ୍ତି ଦେଖିଛୁ, ଏ ଯେଉଁ ବୃକ୍ଷ ଦେଖୁଛନ୍ତି ତାଙ୍କ ନାଁ ହେଉଛି ଅଜାଣ, ଅଜାଣ କେହି ଜାଣନ୍ତି ନାହିଁ, ଏ ବୃକ୍ଷକୁ କେହି ଆଜି ପର୍ଯ୍ୟନ୍ତ କେହି ଚିହ୍ନି ବି ନାହାନ୍ତି। ଏଠି ଆପଣ ଗଛ ମୂଳେ ବସିପଡ଼ିବେ, ଉପରୁ ପତ୍ର ଖଣ୍ଡେ ଝରିବ, ତଳେ ପଡ଼ିବ, ସେ ପତ୍ରଟିକୁ ଆଣି ସେବନ ଯାହା ମାନସିକ କରିଥିବେ ସେ ପତ୍ରଟି ଖାଇଲେ ଆପଣ ନିଶ୍ଚିତ ପ୍ରାପ୍ତି ହେବେ, ଏଇଟା ଆମେ ବିଶ୍ୱାସ ଆମେ ନିଜ ଅନୁଭବ କରୁଛୁ, ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେ ବି ମଧ୍ୟ ଏଠି ଅନୁଭବ କରିଛନ୍ତି। ତେଣୁକରି ଏଇ ଯେଉଁ ଜାଗାରେ ଏଠି ମହାତ୍ମା ବହୁତ କିଛି ଅଛି। ଏଠି ଯେଉଁ ବାବା ଥିଲେ ତାଙ୍କ ନାଁ ପୁଷ୍ପକ ବାବା, ସେ ପୁଷ ପୂର୍ଣ୍ଣିମା ଦିନ ଜନ୍ମ ହୋଇଥିବାରୁ ତାଙ୍କ ନାଁ ପୁଷ୍ପକ ବାବା ଦିଆହେଇଛି, ଏବଂ ସେ ପୁଷ ପୂର୍ଣ୍ଣିମାରେ ଏଠି ଯଜ୍ଞ ବି କରାଯାଏ, ତାଙ୍କ ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଏ। କହନ୍ତି ବିଶ୍ୱାସ ମିଳେ ଏଇ ବିଷ୍ଣୁ ତର୍କେ ବହୁତର,
ଏଠି ବିଶ୍ୱାସର କଥା ଆସ୍ଥାର କଥା। ଯେଉଁ ବିଶ୍ୱାସ ପାଇଁ ଯେଉଁ ଆସ୍ଥା ପାଇଁ ଅଜଣା ଗଛ ଏବେ ଗଛ ଦେବତା ଅଜାଣେଶ୍ୱର ଯେଉଁଠି ଅବିଶ୍ୱାସ ନାହିଁ ହୁଏତ ଅନ୍ଧବିଶ୍ୱାସ ହିଁ ନାହିଁ। ଏହା ହିଁ ଲୋକ କଥା, ଏହା ହିଁ ଜନଶ୍ରୁତି। ହୁଏତ ଆଉ କିଛି ବର୍ଷ ପରେ ମିଥ୍ ହୋଇଯିବ କିମ୍ବଦନ୍ତୀ ହୋଇଯାଇପାରେ ଏହି ଗଛ ଦେବତା ଅଜାଣେଶ୍ୱର। ଶିମିଳିପାଟଣାର ଅଜଣେଶ୍ୱରରୁ ବାହାରି ଚନ୍ଦକା ଛକ ପହଞ୍ଚିବା ପରେ ଗୋଡ଼ିବାଡ଼ି ଅଭୟାରଣ୍ୟ ପଟେ କାଟଣୀ ପାର ହୋଇ ଛତାବରଡ଼ା ଆମେ ଚାଲିଥିଲୁ। ଛତାବର ଗୋହିରା ରାସ୍ତାକୁ ଭାଙ୍ଗିଯିବାର କିଛି ବାଟ ପରେ ପଡ଼ିଥିଲା ଅରିସଲ ଗାଁ। ଆଉ ଗାଁର ବାମ ପାଖରେ ଆମ ପାଇଁ ଅପେକ୍ଷା କରି ରହିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସର କଥା କାହାଣୀ କିମ୍ବଦନ୍ତୀ। ଏଠି ବି ସେଇ ଗଛ, ସ୍ଥାନୀୟ ଭାଷାରେ ଘାଉରଙ୍ଗ ଗଛ, ଯାହା ମୂଳରେ ମା କାମାକ୍ଷୀ ରହିଛନ୍ତି। ଆଉ ଗଛ ଡାଳରେ ଓହଳି ରହିଛି ଲୋକଙ୍କ ଆସ୍ଥା ଓ ବିଶ୍ୱାସ। ଇଏ ହେଉଛି ଘାଉରଙ୍ଗ ଗଛ। ଏ ଗଛର ମହାତ୍ମ୍ୟ ମଧ୍ୟ ସେଇଭଳି ଭାବେ ରହିଛି। ଏ ଗଛ ଯେହେତୁ ମାଆଙ୍କ ସହିତ ଯୋଡ଼ି ହୋଇକି ରହିଛି, ଏ ଗଛର ମହାତ୍ମ୍ୟ ସେମିତି ରହିଛି। ଏବଂ ଏଠିକାର ଲୋକମାନେ କୁହନ୍ତି ଯେ କେବେଠୁ ଏ ଗଛ ସେମିତି ରହିଛି, ଯେବେଠୁ ମାଆ ଏଠି ବିରାଜମାନ କଲେଣି, କେତେ ବର୍ଷା ପବନ ବାତ୍ୟା ଏ ଗଛ ସହିସାରିଲାଣି, କିନ୍ତୁ ତା'ର କୌଣସି କ୍ଷତି ହୋଇନି। ଏଠି ଆମର ଜଣେ କାଳିସୀ ଥିଲେ, ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ପରିଡ଼ା। ସେ ବହୁତ ଏଜ୍ ହେଇଗଲାଣି, ତାଙ୍କୁ 90-85 ବର୍ଷ ହେଇଗଲାଣି। ସେ ତାଙ୍କୁ ଗୋଟେ ସେ କାଳିସୀ ଦେବା ଭିତରେ ତାଙ୍କୁ ଗୋଟେ ସ୍ୱପ୍ନାଦେଶ ହୋଇଥିଲା। ତା ଭିତରେ ଏଇ ଠାକୁର ଆଣିକି ସେ ସ୍ଥାପନା କରିଥିଲେ, ଠିକ ତାଙ୍କ ନାଁ କାମାକ୍ଷୀ ଦେଇ ଢାଉରଙ୍ଗ ଗଛ ପାଖରେ ରଖିଥିଲେ, ଯାହାକି ଗାଈ ହଜିଲେ ସେ ପଘା ବାନ୍ଧିବ ଆଉ ଠାକୁରଙ୍କ ନାଁ ଧରି ଗାଈ ଫେରିଲା ପରେ ଆସିକି ଭୋଗରାଗ କରନ୍ତି। ଆମ ପାଖରେ ତ ତଥ୍ୟ ନାହିଁ, ପ୍ରମାଣ ନାହିଁ, କିନ୍ତୁ ସବୁ ତଥ୍ୟ ସବୁ ପ୍ରମାଣ ସ୍ଥାନୀୟ ଲୋକଙ୍କ ପାଖରେ ହିଁ ରହିଛି, ଯାହା ସେମାନେ ଅଙ୍ଗେ ନିଭେଇଛନ୍ତି। ଏଠି ବିରାଜମାନ କରିଛନ୍ତି ମା କାମାକ୍ଷୀ, ଏହା ପଛରେ ଗୋଟେ କାହାଣୀ ବି ରହିଛି। କିନ୍ତୁ ବଡ଼ କଥା ଏହା ହେଉଛି, ଯଦି ଆପଣଙ୍କର ଗାଈଗୋରୁ ହଜିଯାଇଛନ୍ତି, ମାଆଙ୍କ ପାଖକୁ ଆପଣ ଆସିବେ, ମାନସିକ କରିବେ ଏବଂ ଏ ଢାଉରଙ୍ଗ ଗଛରେ, ଗଛର ଡାଳରେ ଏ ପଘା ସବୁ ବାନ୍ଧିବେ। ଆପଣ ଦେଖିଥିବେ ଏତେ ଗୁଡ଼ିଏ ଯେଉଁ ପଘା ବନ୍ଧା ଯାଇଛି, ଏସବୁ ମାନସିକ ପଘା ରହିଛି। ଏବଂ ଯାହାର ଯାହାର ଗାଈ ହଜିଛି, ସେମାନେ ସେଇ ପଘା ଆଣି ବାନ୍ଧିଛନ୍ତି, ମାନସିକ କରିଛନ୍ତି। କିଛି ଦିନ ଭିତରେ ସେ ଗାଈ ଆପେ ଆପେ ତାଙ୍କ ଘରକୁ ଫେରିଛି। ଏ ବିଶ୍ୱାସ ଏବେ ବି ଏଠି ବଞ୍ଚି ରହିଛି ଏବଂ ଏ କାର୍ଯ୍ୟ ଏବେ ବି ଏବେ ଏମିତି ଚାଲିଛି। ମୁଁ ତାଙ୍କୁ ପଚାରିଲି, ମୁଁ ଆମ ଗାଈଟି ହଜିଯାଇଛି ନା, ତାହେଲେ ଆପଣ ଯାଆନ୍ତୁ ସେ ଠାକୁରଟି, ସେଠି ଗୋଟେ ପଘା ବାନ୍ଧିବେ, ନିଶ୍ଚୟ ତୁମେ 4 ଦିନ ପରେ ସେ ଗାଈଟି ତୁମେ ପାଇବେ। ମୁଁ ଆସି ଏଠି ପଘା ବାନ୍ଧିଲି, ତା 4 ଦିନ ପରେ ମୋ ଗାଈ ଆସି ମୋ ଘରେ ଆସି ପହଞ୍ଚିଲା। ତା ପରଦିନ ଆସି ଏଠି ମୁଁ ଭୋଗରାଗ କରିକି ଗଲି। ତ ମୋ ଗାଈ ହଜିଯାଇଥିଲା ଆମର, ବର୍ତ୍ତମାନ ସେ ଠାକୁରଙ୍କ ନାଁ ଧରିକି ପଘା ବାନ୍ଧିଲୁ, ବର୍ତ୍ତମାନ 4 ଦିନ ପରେ ଆମ ଗାଈ ଆସିଲା। ତ ଆମ ଗାଈ ନାଁ ଧରିକି ବାନ୍ଧିଲୁ, ସେ ଠାକୁରଙ୍କ ନାଁ ବି ନେଲୁ। ତ ଆସିଲା ବର୍ତ୍ତମାନ ଆମ 4 ଦିନ ପରେ ହିଁ ଗାଈ ଆସିଲା ଆମ ଘରକୁ। କାମାକ୍ଷୀ ଦେବୀ, ଘାଉରଙ୍ଗ ଗଛ ଆଉ ପଘାକୁ ନେଇ ଏ ଜାଗା ଏବେ ଖୁବ୍ ଚର୍ଚ୍ଚାରେ, ଯେଉଁଠି ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ରହିଛି ଲୋକଙ୍କ ଆସ୍ଥା ବିଶ୍ୱାସ ଭରସା ଓ ଭକ୍ତି। ଯେଉଁ ଆସ୍ଥା ବିଶ୍ୱାସ ଭରସା ଓ ଭକ୍ତି ଶିମିଳିପାଟଣାରେ ରହିଛି, ସେହି ବିରଳ ଗଛ ଦେବତା ଅଜାଣେଶ୍ୱରରେ। ଆଶା ଆଜିର ଅଧ୍ୟାୟ ମଧ୍ୟ ପୂର୍ବ ଅଧ୍ୟାୟଗୁଡ଼ିକ ଭଳି ଆପଣଙ୍କୁ କିଛି ମନୋରଞ୍ଜନ ଦେଇଥିବ, କିଛି ଅଜଣା କଥା ଆପଣ ଜାଣିବାକୁ ପାଇଥିବେ, କିଛି ବିଶ୍ୱାସ ଅବିଶ୍ୱାସର କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିବୁ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡ଼େଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଓ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।